କିଏ କୁଆଡେ ଗଲେ କି ଆସିଲେ ଆମ ଉପରେ ଖାସ ପ୍ରଭାବ ପଡିବାର ହିଁ ନାହିଁ। ଏମିତି ମୁଁ କାହିଁକି କହୁଛି, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। କିଛି ଦିନ ପରେ ହଷ୍ଟେଲରୁ ଆସିଥିଲା ଆମ ଶୁଭ। ତ ଫୋନରେ ସେ ଲାଗି ପଡିଥିଲା, କିନ୍ତୁ ଖୁଡି ତା ପସନ୍ଦର ଚିକେନ ବିରିୟାନୀ ଆଉ କଚମ୍ବର କରିଥିଲେ। ସେଇ ଖୁସିରେ ଆମକୁ ମଧ୍ୟ ଡକରା ହେଇଥିଲା। ଆଉ ଚିକେନ ବିରିୟାନୀ ତ ଖୁଡି ବଢିଆ ହିଁ କରିଥିଲେ। ଲୁକ୍ ୱାଇଜ ଯେତିକି ସୁନ୍ଦର ଦେଖାଯାଉଥିଲା, ଖାଇବାକୁ ମଧ୍ୟ ବଢିଆ ଟେଷ୍ଟି ଥିଲା। ଆଉ ଖାଇସାରିବା ପରେ ଶୁଭ ଆମର ବାହାରି ପଡିଥିଲା ହଷ୍ଟେଲ ଯିବା ପାଇଁ। ରାତି ସରୁ ସରୁ ଦିନ ହେଇଥିଲା, ପହଞ୍ଚି ଯାଇଥିଲା ମୋ ଡୁଡା। ଆଉ ଦେଖନ୍ତୁ, କ୍ରିମ କୁ ମନ ଇଚ୍ଛା ଚିପି କଣ କରିଛି ତା ମୁହଁର ଅବସ୍ଥା। କିଛି ସମୟ ପରେ ମୋ ଡୁଡା ଆଣିଥିଲା ହାରି କୁରକୁରେ। ଆଉ ସେଇଥିରୁ ବାହାରିଥିଲା ଏଇଟା କଣ କ୍ୟାଣ୍ଡି କେଜାଣି, ପାଟିରେ ପକେଇଲା ମାତ୍ରେ ଠୋଠା ହେଇକି ଫୁଟେ, ତ ବହୁତ ମଜା ଲାଗୁଥାଏ। ବୋଉ ତ ଖାଇବା ପାଇଁ ଆମ ପାଇଁ ବହୁତ ସାରା ଜିନିଷ କରିଦେଇଥିଲା, ଯେମିତି କି ଭାତ, ଶାଗ କଖାରୁ ଭଜା ଆଉ ବେସର ଦିଦି କରିକି ଆଣିଥିଲା। ଆଉ ଡାଲି ହେଇଥିଲା, ସଜନା ଛୁଇଁ ଭଜା ହେଇଥିଲା ଆଉ କଇଁଆ ଅଣ ପାଣି ହେଇଥିଲା, ତା ବି ସବୁ ବିନା ପିଆଜ ରସୁଣ। ଆମେ ମାନେ ଖାଇସାରିବା ପରେ ଦିଦି ତାପରେ ଦେଖେଇଲା ଯେ କି ମୁଁ ପୁଅ ପାଇଁ ଆଣିଥିଲି ଭେଜ ବିରିୟାନୀ, ତା ବି ବିନା ପିଆଜ ରସୁଣ। ଆଉ ଡୁଡା ଏଠି ଲାଗୁଥିଲା ପୁଅ ସହିତ ଆଉ ପୁଅ ବି ଡୁଡା ସହିତ ଲାଗୁଥିଲା। ଦିଦି ତାପରେ ପଚାରିଲା, କେମିତି ହେଇଛି? ଦେଖୁନାହାନ୍ତି ପୁଅର ରିଆକ୍ସନ। ଆଉ ଏମିତି ସରିଥିଲା ଆମ ଆଜିର ଦିନ।